ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋ ଥାନା ଅନ୍ତର୍ଗତ କଳିଙ୍ଗ ବିହାରରେ ଗୁଳିକାଣ୍ଡ, ଜଣେ ଜେଲ୍ ଫେରନ୍ତା ଯୁବକଙ୍କୁ ଗୁଳିମାଡ଼, ଅଳ୍ପକେ ବର୍ତ୍ତିଲେ ଯୁବକ, ଚାରି ରାଉଣ୍ଡ ଗୁଳି ଚଳାଇଲେ ତିନି ଦୁର୍ବୃତ୍ତ, ଘଟଣାସ୍ଥଳରୁ ଗୋଟିଏ ଖୋକା ଜବତ। ତାଳଚେର ସାର କାରଖାନା ହେବ ଭାରତର ପ୍ରଥମ କୋଇଲା ଗ୍ୟାସିଫିକେସନ କାରଖାନା, ପ୍ରକଳ୍ପ ସମୀକ୍ଷା ବୈଠକରେ ଦୃଢ଼ୋକ୍ତି ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶୀଘ୍ର କାର୍ଯ୍ୟକାରୀ ଉପରେ ଦିଆଯିବ ଗୁରୁତ୍ୱ। ମାଲକାନଗିରିରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ରାସ୍ତା ନଥିବାରୁ ଖଟିଆରେ ବୁହା ହେଲେ ରୋଗୀ, ଦୀର୍ଘ ଦୁଇ ଘଣ୍ଟା ପରେ ବି ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଘଟଣାକୁ ନେଇ ଜନ ଅସନ୍ତୋଷ। ବାଲେଶ୍ୱର ନୀଳଗିରିରେ ଅଘଟଣ, ଖେଳୁଥିବା ବେଳେ ଫାଟିଗଲା ମୋବାଇଲ, ଜଣେ ନାବାଳକ ଗୁରୁତର, ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ପାଠକ, ବାପପୁଅ ଆକାଶଙ୍କ ନୂଆ ମାମଲାକୁ ନେଇ କୋର୍ଟକୁ କରାଗଲା ଅବଗତ। ସେପଟେ ଆଜିଠୁ ଆକାଶ ପାଠକଙ୍କୁ ପାଞ୍ଚ ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଅର୍ଗସରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ, ବିଞ୍ଝାରପୁରର ନିଖୋଜ ଶିଶୁ ପିହୁ ଘରେ ପହଞ୍ଚି ପୋଲିସର ଛାନ୍ଭିନ୍, ଶିଶୁ ସୁରକ୍ଷା ୟୁନିଟ୍ର ବି ତଦନ୍ତ ଆରମ୍ଭ, ଅଗଷ୍ଟ 9 ତାରିଖରୁ ନିଖୋଜ ଅଛି ପିହୁ। ଚାଷୀଙ୍କୁ ଶୋଷଣ କରୁଛନ୍ତି ରାଜ୍ୟ ସରକାର, କେନ୍ଦ୍ରର ଟଙ୍କା ହେଉଛି ବାଟମାରଣା, ପ୍ରେସମିଟ୍ରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ପ୍ରଦୀପ ପୁରୋହିତ, ମୁଖ୍ୟମନ୍ତ୍ରୀଙ୍କୁ ମାଗିଲେ 21 ବର୍ଷର ହିସାବ। ଜଗତସିଂହପୁରର ପୁଣି ଜବତ ହେଲା ବ୍ରାଉନ ସୁଗାର, ଆଳିପିଙ୍ଗଳ ପଟେଣୀ ଗାଁରେ ଅବକାରୀ ବିଭାଗ ଫ୍ଲାଇଂ ସ୍କ୍ୱାଡ୍ର ଚଢ଼ାଉ, 100 ଗ୍ରାମ ବ୍ରାଉନ ସୁଗାର ଜବତ, 2 ଗିରଫ। ଦେଶରେ ଟିକାକରଣ ଉପରେ ଆଉ ପାଦେ ଆଗେଇଲା ଆମେରିକା, ଫାଇଜର ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି, ପୂର୍ବରୁ ଫାଇଜରକୁ ଅନୁମତି ଦେଇଛି ବ୍ରିଟେନ।